ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ଗୀତା। ମୁଁ ମିତା। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛୁ କି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଜାଗା ବୁଲି ଆସିବା, ତ ଗଡ଼ଚଣ୍ଡି। ତ କ'ଣ କେମିତି କ'ଣ ଲୋକେସନ୍, ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମିତା ଆଗରେ ଆଗରେ ଚାଲିଛି। ସେପଟେ ଦେଖିପାରୁଥିବେ ମାଆକୁ। ମାଆ ବି ଜୋତା ବାହାର କରିଛନ୍ତି ମନ୍ଦିର ଉପରକୁ ଯିବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଠି ପାଣି ବାହାରୁଛି। ଦେଖିପାରୁଥିବେ ମିତା ଏବେ ଚପଲ ବାହାର କରିଛନ୍ତି ମନ୍ଦିର ଉପରକୁ ଯିବା ପାଇଁ। 101.5 ଚଢ଼ିଲି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସିଂହରାଜା ଉପରେ ଛୋଟ ମାଙ୍କଡ଼ଟେ ବସି। ମୋତେ ବହୁତ ଡର ଲାଗୁଥିଲା, ତା ଭିତରେ ମୋ ମାଆଙ୍କୁ ପ୍ରଣାମ କରିନେଲି। ଏବେ ମୋର ପ୍ରଣାମ କରିବା ସରିଗଲା। ଏବେ ଆମକୁ 101.5 ଚଢ଼ିବାକୁ ପଡ଼ିବ। ମୋ ଦିଦି ଆଗରେ ଆଗରେ ଗଲେଣି, ଦେଖିପାରୁଥିବେ ମନ୍ଦିର ଉପରେ ବହୁତ ବଡ଼ ପାହାଡ଼ ଅଛି। ଥକି ପଡ଼ିଲେ 101.5 ଚଢ଼ିବେ କେମିତି ସେ ଦେଖନ୍ତୁ। ମୋ ମମି ଯାଉଛନ୍ତି ବି ଆଗରେ। ଏବେ ଆମର ପାହାଡ଼ ବୁଲିବା ସରିଗଲାଣି, ତ ଏବେ ଆମେ ତଳକୁ ଯାଉଛୁ। ଦିଦି ଆଗରେ ଆଗରେ ଯାଉଛନ୍ତି। ତ ଫାଇନାଲି ମାଆ ଗଡ଼ଚଣ୍ଡିଙ୍କର ଦର୍ଶନ ସରିଗଲା। ଆମେ ଏବେ ବାହାରିଲୁ ଆଉ ଗୋଟେ ନୂଆ ଜାଗା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବାଏ ବାଏ।